ଆପଣ ଯଦି ଅନଲାଇନ୍ରୁ ଅର୍ଡ଼ର କରୁଛନ୍ତି କୌଣସି ବି ପ୍ରଡ଼କ୍ଟ ତାହେଲେ ଭିଡ଼ିଓଟିକୁ ନିହାତି ଦେଖି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିଦେବେ। ଦେଖନ୍ତୁ ବହୁତ ପିଲା ବର୍ତ୍ତମାନ ପାଇଁ ଅଛନ୍ତି କ'ଣ ନା ଏଇ ଯେଉଁ ୟଙ୍ଗ ଏଜ୍ ପିଲା ସେମାନେ କ'ଣ କରନ୍ତି ପ୍ରଡ଼କ୍ଟ କୌଣସି ଅର୍ଡ଼ର କରିଦିଅନ୍ତି। ଅର୍ଡ଼ର କଲା ପରେ କ'ଣ କରୁଛନ୍ତି ନା ତାଙ୍କୁ ମିସିଂ ପ୍ରଡ଼କ୍ଟ କରିଦେଉଛନ୍ତି। ଯଦି ତାଙ୍କୁ ଠିକ୍ ପ୍ରଡ଼କ୍ଟ ମିଳିଥିବ ତାପରେ ବି ସେମାନେ ମିସିଂ ମାରିଦେଉଛନ୍ତି। କିମ୍ବା ଯଦି ସେମାନେ ଗୋଟେ ଟି ସାର୍ଟ ସପୋଜ ଅର୍ଡ଼ର କରିଛନ୍ତି ସେଇ ଟି ସାର୍ଟଟା ଆସିଥିବ କିନ୍ତୁ ସେମାନେ କ'ଣ କରିବେ ନା ଏଇ ଟି ସାର୍ଟ ଆସିନି ବୋଲି ଲେଖିକି ତ ତାକୁ କ'ଣ କରିବେ ରିଟର୍ନ କରିଦେବେ ଯେଉଁଥିରେ କି ଗୋଟେ ପୁରୁଣା ଟି ସାର୍ଟ ପୁରେଇକି କିମ୍ବା କୌଣସି ଗୋଟେ ନନ୍ ବ୍ରାଣ୍ଡର ଟି ସାର୍ଟ ପୁରେଇକି ଦେଇ ଦେଉଛନ୍ତି। ତ ସେମାନେ କ'ଣ ଭାବୁଛନ୍ତି ଆମେ କମ୍ପାନୀକୁ ଠକିଦେଲୁ। ତ ଦେଖନ୍ତୁ କମ୍ପାନୀରେ ଏଥିରେ କୌଣସି ଲସ୍ ହୁଏ ନାହିଁ। ଦେଖନ୍ତୁ ଆପଣ କୌଣସି ବି ପ୍ଲାଟଫର୍ମରୁ ଅର୍ଡ଼ର କରୁଛନ୍ତି ଫ୍ଲିପକାର୍ଟ ହେଉ ଆମାଜନ ହେଉ ମେସୋ ହେଉ କୌଣସି ବି ପ୍ଲାଟଫର୍ମରୁ ତ ଦେଖନ୍ତୁ ସେଥିରେ କ'ଣ ନା ସେଲର ଥାନ୍ତି। ଦେଖନ୍ତୁ ସେଲର ଆପଣଙ୍କର ଯେଉଁ ସେଲର ଅଛନ୍ତି ସେ କୌଣସି ଗରିବ ଘର ପିଲା ହେଇପାରେ କିମ୍ବା ସେ କିଛି ବି ହେଇଥାଉ। ଦେଖନ୍ତୁ ସେ ପିଲାଟିକୁ କେତେ ଲସ୍ ହେବ ଆପଣ ଟିକେ ଥରେ ଭାବିକି ଦେଖିଲେ। ଜଣେ ଥର ନୂଆ ଜଣେ ସେଲର ହେବା ପାଇଁ ଆସିଛି ଲକ୍ଷେ ଟଙ୍କା ସେ ଇନଭେଷ୍ଟ କରିଛି ଆପଣଙ୍କ ଭଳି ଯଦି 100 ଜଣ କଷ୍ଟମର ତା ସହିତ ଏଇଭଳିଆ କରିଦେଉଛନ୍ତି ତାହେଲେ ତାର ପଇସାଟି ସମ୍ପୂର୍ଣ୍ଣ ଚାଲିଯିବ। ତ ସେଥିପାଇଁ ଆପଣମାନଙ୍କୁ